କେମିତି ଝିଅକୁ ବିବାହ କରିଲେ ଭଲ? ବିବାହ ମନୁଷ୍ୟ ଜୀବନର ଏକ ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଏହା କେବଳ ଦୁଇଟି ମନ୍ଦିର ମଧ୍ୟରେ ହିଁ ନୁହେଁ, ବରଂ ଏହା ଜୀବନର ଏକ ନୂତନ ଅଧ୍ୟାୟ, ଯେଉଁଠି ଦୁଇଟି ମନ ଏକାଠି ହୋଇ ଜୀବନ ଯାତ୍ରା କରନ୍ତି। ଏଥିପାଇଁ ଏକ ଭଲ ସଙ୍ଗିନୀ ଚୟନ କରିବା ଅତ୍ୟନ୍ତ ଜରୁରୀ। ଭଲ ଝିଅ କାହାକୁ କୁହାଯାଏ? ଭଲ ଝିଅ କେବଳ ଏକ ସୁନ୍ଦର ମୁହଁ ନୁହେଁ, ବରଂ ସେ ମନର ଭଲ ହେବା ଦରକାର। ତା ହୃଦୟ ଏମିତି କିଛି ଗୁଣ ଥିବା ଉଚିତ। ସଦ୍ବ୍ୟବହାର, ସେ ନମ୍ର, ସ୍ୱାଭାବିକ ଓ ଆଦର୍ଶ ପରାୟଣ ହେବା ଉଚିତ। ସମ୍ମାନ ଓ ଭଦ୍ରତା, ପରିବାର ଏବଂ ଜୀବନ ସଙ୍ଗୀ ପାଇଁ ଏକ ସମ୍ମାନ ଭାବ ରଖିବା ଅତ୍ୟନ୍ତ ଜରୁରୀ। ସମସ୍ୟା ସମାଧାନ କରିବାର କ୍ଷମତା, ଜୀବନରେ କେତେକ ସମସ୍ୟା ଆସିଥାଏ। ଭଲ ଝିଅ ସେହି ସମସ୍ୟା ଗୁଡ଼ିକୁ ଶାନ୍ତି ଭାବରେ ମୁକାବିଲା କରିପାରିବା ଉଚିତ। ସମୟର ପ୍ରତି ଗୁରୁତ୍ୱ, ସେ ଜୀବନର ଉଦ୍ଦେଶ୍ୟ ଜାଣିଥିବା ଏବଂ ସମୟ ମେଳ କରିବାର କ୍ଷମତା ଥିବା ଉଚିତ। ପରିବାର ପରାୟଣ, ଏକ ଭଲ ଝିଅ ମାତା ପିତା ଏବଂ ସ୍ୱାମୀ ପରିବାର ସହ ଭଲ ସମ୍ପର୍କ ରଖିବା ଜରୁରୀ। ବିବାହ ପୂର୍ବରୁ କ'ଣ ଭାବିବା ଉଚିତ? ମନୋଭାବ ଏବଂ ଚିନ୍ତାଧାରା, ବର ଏବଂ ବରଣୀର ମନୋଭାବ ଏବଂ ଚିନ୍ତାଧାରା ମେଳ ହେବା ଦରକାର। ଶିକ୍ଷା ଏବଂ ଭବିଷ୍ୟତ ଯୋଜନା, ଝିଅ କେମିତି ଜୀବନ ଚାହେଁ ଓ ସେ ଏକ ସ୍ୱତନ୍ତ୍ର ଶ୍ରମିକ ହେବାକୁ ଇଚ୍ଛୁକ କି ନାହିଁ, ଏହି ଦିଗରେ ଭଲ ଭାବରେ ଚିନ୍ତା କରିବା ଉଚିତ। ବୁଝିଲ? ପରିବାର ମୂଲ୍ୟବୋଧ, ଦୁହିଁ ପରିବାର ମଧ୍ୟରେ ସମ୍ପର୍କ ସୁମଧୁର ରହିବା ଜରୁରୀ। ଆର୍ଥିକ ସ୍ଥିତି, ଦୁହିଁ ପକ୍ଷର ଆର୍ଥିକ ସ୍ଥିତି ଏବଂ ଏହା ଉପରେ ସେମାନେ କିପରି ଚିନ୍ତା କରନ୍ତି, ଏହି କଥା ବି ଜାଣିବା ଦରକାର। ସଂଗ୍ରହ, ଏହି ସମସ୍ତ ଜିନିଷ ଭାବିଲେ ଏକ ଭଲ ସଙ୍ଗିନୀ ଚୟନ କରିପାରିବ। ଜୀବନ ସୁଖମୟ ଏବଂ ସମ୍ମାନଜନକ ହେବ। ଆବଶ୍ୟକ ଭଲ ଝିଅ ଚୟନ କରିବାର ମୁଖ୍ୟ ଅର୍ଥ ହେଉଛି ଯେ ଯେଉଁଠି ମିଳିତ ଜୀବନ ନୂତନ ଅର୍ଥ ପାଏ ଏବଂ ଦୁଇ ଜଣ ଆନନ୍ଦମୟ ଜୀବନ ବ୍ୟତୀତ କରିପାରିବ। ଯଦି ଏହି ନମସ୍କାର କାହାଣୀ ମିତ୍ର। ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଭଲ ଲାଗିଲା କି ନାହିଁ। ଯଦି ଭଲ ଲାଗିଲା, ତାହେଲେ ମୁଁ ଆଉ ଏମିତି ନୂଆ ନୂଆ ଷ୍ଟୋରି ନେଇକି ଆସିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।